ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଣାମ କରୁଛି। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସାଧୁବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆଜି ଗୋଟେ ସ୍ୱତନ୍ତ୍ର ବିଷୟରେ ଆଲୋଚନା କରିବା। କଳିଯୁଗରେ ବଦଳିଯିବ ନାରୀମାନଙ୍କର ଚରିତ୍ର, ଆଉ ଆଗକୁ କ'ଣ ଘଟିବ, ମାଳିକାରେ କ'ଣ ଲେଖା ଅଛି କହିଲେ, ଏମିତି ବି ସମୟ ଆସିବ ପ୍ରଭୁ ଅଚ୍ୟୁତାନନ୍ଦ। ନାରୀମାନେ ବୁଲିବେ କେଶ ଫିଟାଇ, ପୋଷଣ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁଜନ ସେହି ମାନିବେ ନାହିଁ, ଉତ୍ତର ଦେବେଟି ଯାଇ ମୁହଁରେ ସେହି। ଏହି କଥାର ମହତ୍ଵ ଏହିକି ଯେ ସେମାନେ ତ କେଶ ଫିଟାଇଲେ ଆମର ଏବଂ ଦେଶର କ'ଣ ବା କ୍ଷତି ହେଉଛି? ଆସନ୍ତୁ ଆଲୋଚନା କରିବା। କାହିଁକି ନା ସତ୍ୟ ଯୁଗରେ ଜଣେ ନାରୀ କେଶ ମୁକୁଳା କରିଥିଲେ, 7 ଦିନ ଅନ୍ଧକାର ଘଟିଥିଲେ, ଆପଣମାନେ ବି ତ ମନେ ଥିବ। ତ୍ରେତୟା ଯୁଗରେ ମା ଜାନକୀ କେଶ ମୁକୁଳା କଲେ, ଘଟିଲା ଲଙ୍କାକାଣ୍ଡ। ଦ୍ୱାପର ଯୁଗରେ ମା ଦ୍ରୌପଦୀ କେଶ ମୁକୁଳା କଲେ, ହୋଇଲା ରକ୍ତର ସୁଅ। କଳିଯୁଗରେ ନାରୀର କେଶ ଫିଟାଇଲେ ଦେଶର କ'ଣ କ୍ଷତି ହେବ? ଆପଣମାନେ ଜାଣିଛନ୍ତି, ଯେତେବେଳେ କିଛି ନା କିଛି ଅଘଟଣ ଘଟିଛି, ସେଥିରେ ନାରୀମାନଙ୍କର କିଛି ନା କିଛି ହାତ ରହିଛି। ସୁନ୍ଦର ଯୁବକ ଦେଖି ନାରୀ ଘରୁ ଯିବେ ପଳାଇ, ସ୍ୱାମୀ ଛାଡ଼ି ଦେବେ ଘରୁ ବାହାରି, ଉଚ୍ଛିଷ୍ଟ ଭୁଞ୍ଜାଇ ଭୋଜନ କରିବେ, ସ୍ୱାମୀକୁ ମାରିବେ ମାଡ଼। ଏହି କଥାଟି କହିବାର କାରଣ ଏହିକି ଯେ ଉଚ୍ଛିଷ୍ଟ ମାନେ ହେଉଛି ଅଇଁଠା।